ମହାପ୍ରଭୁ ଶ୍ରୀ ଜଗନ୍ନାଥ ବରଷକରେ ଥରେ ପତିତଙ୍କୁ ଉଦ୍ଧାର କରିବା ପାଇଁ ଭାଇ ଭଉଣୀଙ୍କ ସାଙ୍ଗରେ ଧରି ବାହାରନ୍ତି ବଡ଼ଦାଣ୍ଡକୁ। ନନ୍ଦିଘୋଷା ରଥରେ ପ୍ରଭୁ ଦିଶନ୍ତି ସୁନ୍ଦର, ପତିତ ଜନଙ୍କୁ ପ୍ରଭୁ କରନ୍ତି ଉଦ୍ଧାର। ପବିତ୍ର ରଥଯାତ୍ରାରୁ ପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଜୁନ 25 ତାରିଖରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳାର ସମସ୍ତ ଘଟଣାବଳୀ ଦେଖନ୍ତୁ ଇ ନ୍ୟୁଜ୍ରେ। ପ୍ରସ୍ତୁତକର୍ତ୍ତା ରୁଚି, ପାୱାର୍ଡ ବାଏ କୃଷ୍ଣମୂର୍ତ୍ତି ୱାର୍ଲ୍ଡ ସ୍କୁଲ, ସପୋର୍ଟେଡ୍ ବାଇ ସାଇ ୱାର୍ଲ୍ଡ ଦଦିଚି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନାନେ ପଥଗାମୀ ଭଗବତମେ। ଆଗାମୀ ଜୁନ 25 ତାରିଖ ଦିନ ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଆରମ୍ଭ ହେଉଛି। ସେହି ଘୋଷଯାତ୍ରାରେ ଦଦିଚି ପରିବାର ତରଫରୁ ମୁଁ ଅନେକ ଅନେକ ଶୁଭକାମନା ସହିତ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ସିଏ ଏମିତି ଜଣେ ପ୍ରଭୁ ଯିଏକି ଏଇ ଜଗତର ସମସ୍ତଙ୍କର କଲ୍ୟାଣ ଚାହାନ୍ତି। ସେଥିପାଇଁ ଆମେ ସମସ୍ତେ ଏଇ ଘୋଷଯାତ୍ରାରେ ମିଳିମିଶି ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିବା ଯେ ଜଗତର କେମିତି କଲ୍ୟାଣ ହେଉ। ଇ ନ୍ୟୁଜ୍ ମାଧ୍ୟମରେ ଆମେ ଜୁନ 25ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଲାଇଭ୍ ଦେଖିପାରିବା। ଜୟ ଜଗନ୍ନାଥ।